ଶ୍ମଶାନରେ ଜଳୁଛି ସ୍ୱାମୀଙ୍କର ଜୁଇ। କାନ୍ଧ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବାପାଙ୍କୁ ହରାଇ ଛାତି ପଠାଇ କାନ୍ଦୁଛି ପୁଅ ଆଉ ଝିଅ। ହେଲେ ଏହି ଦାଣ୍ଡରେ ପିଲାଛୁଆଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କରି ପ୍ରେମିକାର ହାତ ଧରି ପଳାଇଗଲା ସ୍ତ୍ରୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତରେ ଘଟିଛି। ରାଜକନିକା ଥାନା ଭାମଣ୍ଡା ଗାଁର ଗଙ୍ଗାଧର ଦାସ ହେଉଛନ୍ତି ଜଣେ ପୂଜକ। ପୂଜାପୂଜିରୁ ଯାହା ଉପାର୍ଜନ କରୁଥିଲେ, ସେଥିରେ ଚଳୁଥିଲା ପୁରା ପରିବାର। ପରିବାର କହିଲେ ପତ୍ନୀ ଜସ୍ମିନ୍ ଓ ତାଙ୍କର ଚାରି ପୁଅ ଝିଅ। ସ୍ୱାମୀ ଓ ପିଲାଛୁଆକୁ ନେଇ ଘର ସଂସାର କରିଥିବା ଜସ୍ମିନ୍ କିନ୍ତୁ ସେହି ଗାଁର ଜଣେ ଯୁବକ ପ୍ରେମରେ ପଡ଼ିଯାଇଥିଲେ। ଗଙ୍ଗାଧରଙ୍କ ଅନୁପସ୍ଥିତିରେ ଜସ୍ମିନ୍ଙ୍କୁ ଦେଖା କରିବାକୁ ସେ ଘରକୁ ଯାଆସ କରୁଥିଲେ। ମାଙ୍କର ଅନୈତିକ ସମ୍ପର୍କକୁ ପୁଅ ଝିଅମାନେ ଜାଣିବା ପରେ ପ୍ରତିବାଦ କରିଥିଲେ। ଜସ୍ମିନ୍ ଓ ତାଙ୍କ ପ୍ରେମିକ ମିଶି ସେମାନଙ୍କୁ ମାଡ଼ ମାରିବା ସହ ବାପା ଗଙ୍ଗାଧରକୁ ମାରିଦେବା ପାଇଁ ଧମକ ଆସିଥିଲା, ଯେଉଁଥିପାଇଁ ସବୁ ଜାଣି ପିଲାମାନେ ଚୁପ୍ ରହୁଥିଲେ। ହେଲେ ଦିନକୁ ଦିନ ପିଲାମାନଙ୍କର ନୀରବତା ଉପରେ ଜସ୍ମିନ୍ ଓ ତାଙ୍କ ପ୍ରେମିକ ସନ୍ଦେହ ବଢ଼ିଥିଲା। ତେଣୁ ଗଙ୍ଗାଧରଙ୍କୁ ରାସ୍ତାକୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସବୁଦିନ ପରି ଗତ 17 ତାରିଖ ଦିନ ଗଙ୍ଗାଧର ମନ୍ଦିରକୁ ପୂଜା କରିବାକୁ ବାହାରିଥିଲେ। ଘରୁ ବାହାରିଲା ବେଳେ ପତ୍ନୀ ଜସ୍ମିନ୍ ତାଙ୍କ ସହ ଝଗଡ଼ା କରିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତାପରେ କିଛି ସମୟ ପରେ ଗଙ୍ଗାଧରଙ୍କର ପତ୍ତା ମିଳିନଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଶେଷରେ ଗଙ୍ଗାଧରଙ୍କ ଭାଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗଙ୍ଗାଧରଙ୍କ ନିଖୋଜ ହେବାର 5 ଦିନ ପରେ ଗାଁ ନିକଟସ୍ଥ ଶିମୁଳିମାରା ଜୋରା ନିକଟରେ କ୍ଷତାବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ପୁଲିସ। ପୁଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସେ ଯେଉଁ ଆମର ଶୁକୁର, ମାନେ ଯେଉଁ ଦାସ ମରିଲେ, ତା ପଛରେ ବହୁତ କାରଣ ଅଛି। 3 ବର୍ଷ ହେଲା ଆମେ ଏଠି ସମସ୍ୟା ସମାଧାନ ବୁଝୁଛୁ। ଗୋଟେ ଅଲଗା ପୁରୁଷ ସହିତ ତାର ସମ୍ପର୍କ ଅଛି। ବାରମ୍ବାର ଏ ଘର ପାଖକୁ ଆସେ। ଶେଷରେ ତାକୁ ଥ୍ରେଟନିଂ ବି ଦେଇଥିଲା ଯେ ଦରକାର ପଡ଼ିଲେ ମୁଁ ତୋତେ ମର୍ଡ଼ର କରିଦେବି। ଆଜି ସେ ସମସ୍ୟା ହେଇଛି। ସେ ଲୋକଟାକୁ 5 ଦିନ ଆଗରୁ ମାରିକି ଖବାର ଦିଆହେଇଛି। କିଏ କିଏ ମାରିଥିଲେ ବୋଲି? କିଏ ମାରିଛି ମୁଁ ଜାଣିନି। ତା ସ୍ତ୍ରୀ ତା ଅଛି, ତା ସାଙ୍ଗରେ କିଏ ଥିବ, ସେ କଥା ସେ ତା ସ୍ତ୍ରୀ କହିବ। ଗାଁ ଶ୍ମଶାନ ସଜାଡ଼ ହୋଇଥିଲା ଜୁଇ, ଆଉ ଜୁଇରେ ଶୋଇଥିଲା ଗଙ୍ଗାଧରଙ୍କର ମୃତ ଶରୀର। ଶ୍ମଶାନରେ ଜୁଇ ଜଳିବା ପୂର୍ବରୁ ପ୍ରେମିକର ହାତ ଧରି ଗାଁ ଦାଣ୍ଡରେ ଚାଲି ଚାଲି ପଳାଇଲା ଜସ୍ମିନ୍। ପ୍ରେମିକ ସହ ଯିବାବେଳେ ଦୃଶ୍ୟ ଗାଁ ଲୋକେ ଭିଡିଓ ଉତ୍ତୋଳନ କରିଥିଲେ। ସେହି ସମୟରେ ଗାଁ ଲୋକେ ନାନା କଥା କହି ଗାଳି ମଧ୍ୟ କରିଥିବା ଭିଡିଓ ଦେଖିବାକୁ ମିଳିଥିଲା। ନାଇରେ ମତେ ମରିଓ ଶଗଡ଼ ଗାଡ଼ି। ନାଇରେ ନାଇରେ। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ମାର ଅନୈତିକ ସମ୍ପର୍କ ଆଗରେ ଫିକା ପଡ଼ିଗଲା ପିଲାର ଭଲ ପାଇବା। ମା ଓ ତାଙ୍କର ପ୍ରେମିକ ମିଶି ବାପାଙ୍କୁ ମାରିଦେବା ପିଲା କହିଛନ୍ତି। ଏଇଟା କ'ଣ, ମୋ ମାଆର ଆଉ ସେ ଯେଉଁ ଟୋକା ଯେ ତାଙ୍କର ଚାଲିଥିଲା, ସମ୍ପର୍କ ଚାଲିଥିଲା। ସମ୍ପର୍କ ଚାଲିଥିଲା, ଆମେ ଯେତେ କହିବାରୁ ଏ କରିବାରୁ ସେ ଆମକୁ କହିନେବେ। ସେ ଆମକୁ ଧମକ ଦିଏ, ମୋ ଭାଇ ଭଉଣୀ, ମୋତେ ଆଉ ବାପାଙ୍କୁ ଧମକ ଦିଏ କି ମାରିଦେବୁ, ଏ କରିଦେବୁ ଆଉ ମାରିଦେବୁ, ଧମକ କହୁଥିଲେ। ସେ ତାପରେ କୋଉଠିକାର ପିଲା ସେ? ଆମରି ଗାଁର। ତାକୁ ତମେ ଚିହ୍ନିଛ? ହଁ। ସେ ତମ ଘରକୁ ଯେତେବେଳେ ଆସନ୍ତି, ତମେ ତାକୁ ବାରଣ କରିଛ? ମନା କରୁଛୁ କେତେ ଥର, କିନ୍ତୁ ସେ 2 ଜଣ, ମୋ ମାଆର ଆଉ ସେ ଟୋକାର, ଆମକୁ ଧମକ ଚମକ ଦିଅନ୍ତି। କ'ଣ କୁହନ୍ତି? ମାନେ ମାରିଦେବୁ, ଏ କରିଦେବୁ, ତୋ ଭାଇକି ମାରିଦେବୁ, ତୋ ଭଉଣୀ ମାରିଦେବୁ, ତୋ ବାପାଙ୍କୁ ମାରିଦେବୁ। ମୋ ମା ସେ ଲୋକ ସହିତ ଖରାପ ସମ୍ପର୍କ ରଖିକି ମୋ ବାପାକୁ ମାରିଦେଇଛି। ତମେ ମା ଜାଣିଛ ଏ କଥା? ହଁ। ଏବେ ତମେ କ'ଣ ଚାହୁଁଛ ମା? ନ୍ୟାୟ ଚାହୁଁଛି। ତମେ ମାକୁ ରଖିବ ଏବେ ଘରେ? ନା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।